ସମାଜର ବିକାଶରେ ବିଜ୍ଞାନର ବଡ଼ ଭୂମିକା ରହିଛି। ବର୍ତ୍ତମାନ ବିଜ୍ଞାନ ସାହାଯ୍ୟରେ 348,400 କିଲୋମିଟର ଦୂରରେ ଥିବା ଚନ୍ଦ୍ରକୁ ଆମେ ହାତ ବଢ଼ାଇ ସାରିଛୁ। ଏହାର ସଫଳ ଉଦାହରଣ ହେଉଛି ନିକଟରେ ହୋଇଥିବା ଚନ୍ଦ୍ରଯାନ 3। ତେବେ ଆଗକୁ ମଣିଷ ମଧ୍ୟ ଚନ୍ଦ୍ରକୁ ଯିବାକୁ ବୈଜ୍ଞାନିକମାନେ ଯୋଜନା କରୁଛନ୍ତି। ବର୍ତ୍ତମାନ ସେଠାକୁ ମଣିଷର ଡିଏନ୍ଏ ଯିବାକୁ ଯୋଜନା ପ୍ରସ୍ତୁତ ହେଉଛି। ମହାକାଶକୁ ଆହୁରି ଜାଣିବାର ଅଭିପ୍ରାୟକୁ ନେଇ 86 ଫିଜିକ୍ସ ପ୍ରଫେସର କେଥେନମ୍ ଚନ୍ଦ୍ରକୁ ନିଜ ଡିଏନ୍ଏ ପଠାଇବା ପାଇଁ ସବୁ ପ୍ରସ୍ତୁତି ଶେଷ କରିଛନ୍ତି। ମହାକାଶରେ ଥିବା ଅନ୍ୟ ସଭ୍ୟତା ତାଙ୍କ ଡିଏନ୍ଏକୁ ଖୋଜି ବାହାର କରିପାରିବ ବୋଲି ସେ ଆଶାବାଦୀ ଅଛନ୍ତି। ଏହାଦ୍ୱାରା ଅଲଗା ଦୁନିଆର ଜୀବସତ୍ତାର ସନ୍ଧାନ ମିଳିପାରିବ। ପ୍ରଫେସର ଓମ୍ଙ୍କ ପିଲାଟି ବେଳରୁ ମହାକାଶ ବିଷୟରେ ଜାଣିବାର ଅହେତୁକ ଇଚ୍ଛା ରହିଛି। ନାସାରେ ମହାକାଶଚାରୀ ହେବା ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ସେ 6'2" ଉଚ୍ଚତା ହୋଇଥିବାରୁ ତାଙ୍କର ଏହି ସ୍ୱପ୍ନ ସତ ହୋଇପାରୁନଥିଲା। ରିପୋର୍ଟ ଅନୁସାରେ ସେ ଚନ୍ଦ୍ର ଓ ମଧ୍ୟ ପଶ୍ଚିମ ଜୀବନ ଉପରେ ଏକ ପୁସ୍ତକ ଲେଖିବା ସହ 50 ଧରି ଶିକ୍ଷକତା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।